हेलो फ्रेंड्स, नमस्कार। मु दीप्ति। आज मंगलवार संध्यारे अनेक बड़ खबर आसी छात्र छात्री और शिक्षक मानी बड़ सूचना कोरोना संपर्क ठारू आरंभ करी सुना योजनार खबर रही आसतु आज संध्यार सब खबर देखने से खबर मानक खबर नंबर एक राज्य में उपरतल कोरोना ग्राफ गत 24 घंटा मध्य राज्य में 167 जन कोरोना पॉजिटिव चिन्हट होती चिन्हट हो संक्रमित 98 जन क्वारंटाइन रही बेले 69 जन स्थानीय संक्रमित रही 18 वर्ष बयस मध्य 22 जन संक्रमित रही। देखा खबर नंबर 2 आज तीन दिनिया बेंगलुरु गस्तर जी मुख्यमंत्री आईटी निवेशक सम्मेलन में जोगदेवास करेंगे आलोचना। मुख्यमंत्री गस्त पूर्व शिल्पमंत्री समेत उच्चस्तरीय कमिटी बेंगलुरु गस्त कर सारी विशेषकर राज्य सरकार आईटी क्षेत्र में अधिक निवेश करने को लक्ष्य रखिंट तेणु यह सम्मेलन को अधिक गुरुत्व दि जाऊँ। नवंबर 30 होगा मेक इन ओडिशा कार्यक्रम में जोगदेवा निवेशक मानक आमंत्रण करेंगे नवीन। खबर नंबर 3 आज श्रीमंदिर परिचालना कमिटी आज बस श्रीमंदिर परिचालना कमिटी नीलाद्री भक्त निवास सम्मेलन कक्ष में सका 10:30 बस बैठक गजपति महाराज दिव्य सिंह देवों अध्यक्षतार बैठक अनुष्ठित होगा बेले श्रीमंदिर मुख्य प्रशासक जिलापाल एसपी समेत श्रीमंदिर कर्मचारी और परिचालना कमिटी समस्त सदस्य उपस्थित रहिबे। बैठक में कार्तिक मासर नीति निर्घंटर मोहर बाजिबा सह महाप्रभु जमिजमा प्रसंग सेवायत बासगृह योजना सहित अन्य अन्य आलोचना देखा। खबर नंबर 4 कटक नकली मेडिसिन परे एक्सपायर मेडिसिन एसएससीबी मेडिकल परिसर रे थिबा कल्याणी मेडिसिन स्टोर रे एक्सपायर मेडिसिन बिक्री करा जायथिबा अभिजोग आसीछि। एही अभिजोग करिछंती नयागढ़र पवित्र पंडा तांको भौणी 2 मास हेला एसबी रे चिकित्साधीन अछंती। आज डाक्टरक परामर्श मुताबक से कल्याणी मेडिसिन स्टोर रु बीपी मेडिसिन किनिथिले। मेडिसिन न व्यवहार तारीख चली जायथिया बले परे जणा पडिथिला। एने स्टोर में जनवाप मेडिसिन नहीं टंका फेर स्टोर एससीबी प्रशासनिक अधिकारी लिखित अभियोग। देखा खबर नंबर 5 आज जोरदार चेकिंग ट्राफिक नियम उल्लंघनकारी विरुद्ध में शून्य सहनशीलता अवलंबन करने समस्त आरटीओ एवं अतिरिक्त आरटीओ मानक निर्देश दि जाएगी। अतिरिक्त परिवहन कमिशन अधिकारी पत्र लिखि कहते जे 27-30 तारीख पर्यंत स्वतंत्र जांच अभियान चलो सका 9 अपराह 2 एवं अपराह 3 संध्या 6 पर्यंत जानवाहन जांच करा। समय रे बिना हेलमेट और सीट बेल्ट व्यवहार करनुथिबा गाड़ी चलाना समय रे मोबाइल फोन व्यवहार करथिबा लोकों करे उपरे दृढ़ कार्यानुष्ठान ग्रहण करा जिवो। आसंतु एबे देखिबा खबर नंबर 6 महंगा पड़ा प्रेम रे मध्यस्थी साजिबा पार्क डाकी मध्यस्थी साजिथिबा युवती को निर्घट पिटिले उभय प्रेमी जुगल प्रेमिक सह ब्रेकअप करिबा हेला काल उभयंक प्रेम मध्यस्थी साजिथिबा अन्य जणे युवती को निर्घट पिटिले उभय प्रेमी जुगल। एभली रोचक घटना नुआ दिल्ली थाने NN5 रे थिबा एक पार्क रे देखिबा को मिलिछि। स्थानीय लोके उभयंक अटकाइबा सह पुलिस को खबर देथिले। पुलिस पहुंची उभयंक थाना को नै पचराउचरा करथिला। एने थाना रे माड़ खाइथिबा मध्यस्थी सुमिता नायक अभियोग करबा परे पुलिस मामला रुजु करी तदंत करूछि। मिलिथिबा सूचना अनुसार VIP कॉलोनी रे जणे युवती जणे युवकों को भल पाउथिले आउ एही प्रेम रे मध्यस्थी साजिथिले युवती को सांगो सुमित्रा से उभयंक भलमंद बुझाबुझी करबा सह झगडा हेले मनाउथिले किंतु गत किछि दिन हेबो कोनोसी कारण नै प्रेमी जोडंक मध्ये रे भीषण झगडा हेबारु प्रेम रे ब्रेकअप होइथिला। हेले उभय एही ब्रेकअप पै सुमित्रा को दायी करथिले तेणु यही मामलें समाधान करने सन्धार NN5 पार्क को उभय प्रेमी जुगल सुमित्रा को डाकि और दीज मिसे निर्घुम पिटी थे। आसतु एवं देखा खबर नंबर 7 अभिभावक छेउंडों पुणी आसब आशीर्वाद महामारी वर्ष अभिभावक छेउंड पा बालाश्रम बदल पर रखापी गुरुत्व प्रशासन एथपाई कार्यकारी होता आशीर्वाद योजना सरकार कही उभय अभिभावक हर पा आशीर्वाद योजन 2500 एवं जणे अभिभावक हरायथिबा पिलांकु मासकु 1500 टंका दिया जिवो। 2021 मसिया सेप्टेंबर मास 15 तारिख रे किंतु एहाकु बंद करि दिया जायथिला। पाखा पाखि वर्षे परे सरकार पूर्ण आशीर्वाद योजना शैली रे अभिभावक छेउंड पिलांकु मासिक आर्थिक सहायता व्यवस्था पई कार्यकारी करबा पई विचार करूछंती। निष्पत्ति अंतिम पर्याय रे पहुंची सारिछि।
ଆସନ୍ତୁ ଏବେ ଦେଖିବା ଖବର ନମ୍ବର 8। ବିଜେଡିର ବିଶାଳ ଆୟୋଜନ, ବିଜୁ ଜନତା ଦଳ ଲୋକଙ୍କ ବଳ, ଗାନ୍ଧୀ ଜୟନ୍ତୀରୁ ଜନସମ୍ପର୍କ ପଦଯାତ୍ରା କରିବ ବିଜେଡି। ଅକ୍ଟୋବର 2ରୁ ମାସେ ଧରି ଜିଲ୍ଲାରେ ୱାର୍ଡ ସ୍ତରରେ ହେବ ପଦଯାତ୍ରା। ଗାନ୍ଧୀ ଜୟନ୍ତୀ ସହିତ ଶାସ୍ତ୍ରୀ ଜୟନ୍ତୀ, ଉତ୍କଳମଣି ଗୋପବନ୍ଧୁଙ୍କ ଜୟନ୍ତୀ ଓ ଜୟପ୍ରକାଶ ଜୟନ୍ତୀ ପାଳନ କରିବ ଦଳ। ସହରାଞ୍ଚଳ ସମେତ ପଞ୍ଚାୟତ ସ୍ତରରେ ଜନସମ୍ପର୍କ ପଦଯାତ୍ରା ହେବ। ପ୍ରତି ୱାର୍ଡ, ପଞ୍ଚାୟତ, ନଗର ଓ ନିର୍ବାଚନ ମଣ୍ଡଳୀରେ ପଦଯାତ୍ରା ଆୟୋଜନ କରାଯିବ। ୱାର୍ଡରେ କ୍ଷେତ୍ରସ୍ତରୀୟ ପର୍ଯ୍ୟବେକ୍ଷକ, ବ୍ଲକ ଏବଂ ନଗରାଞ୍ଚଳରେ ଜିଲ୍ଲା ପର୍ଯ୍ୟବେକ୍ଷକ, ନିର୍ବାଚନ ମଣ୍ଡଳୀରେ ବିଧାୟକ ଏବଂ ଜିଲ୍ଲାସ୍ତରୀୟ ଜିଲ୍ଲା ସଭାପତି ଉପସ୍ଥିତ ରହି ପଦଯାତ୍ରାକୁ ସଫଳ କରିବେ। ଆସନ୍ତୁ ଏବେ ଦେଖିବା ଖବର ନମ୍ବର 9। କେଉଁ ଜିଲ୍ଲାରେ ବର୍ଷିବ, ଦେଶରୁ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ଅପସାରଣ ପ୍ରକ୍ରିୟା ଆରମ୍ଭ ହୋଇଗଲାଣି। ପ୍ରଥମ ପର୍ଯ୍ୟାୟରେ ଦକ୍ଷିଣ ପଶ୍ଚିମ ରାଜସ୍ଥାନ, କଚ୍ଛରୁ ମୌସୁମୀ ଅପସାରିତ ହୋଇଥିଲା। ଏହାପରେ ମୌସୁମୀ ଅପସାରଣ ପ୍ରକ୍ରିୟା ଧୀର ହୋଇଯାଇଥିଲା। ଏବେ ପୁଣି ଦେଶରେ କିଛି ସ୍ଥାନରୁ ମୌସୁମୀ ଫେରିବା ପାଇଁ ଅନୁକୂଳ ବାତାବରଣ ସୃଷ୍ଟି ହୋଇଛି। ଆସନ୍ତା 3ରୁ 4 ଦିନ ମଧ୍ୟରେ ଦେଶରେ ଉତ୍ତର ପଶ୍ଚିମ ଭାଗର ଅନେକ ଅଂଶ ଓ ପାର୍ଶ୍ୱବର୍ତ୍ତୀ କେନ୍ଦ୍ରୀୟ ଅଞ୍ଚଳରେ କିଛି ଭାଗରୁ ମୌସୁମୀ ବାୟୁ ଅପସାରଣ ପାଇଁ ସମ୍ପୂର୍ଣ୍ଣ ଅନୁକୂଳ ପରିବେଶ ରହିଛି ବୋଲି ଭାରତୀୟ ପାଣିପାଗ ବିଭାଗ କହିଛି। ସେପଟେ ବଙ୍ଗୋପସାଗରରେ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହୋଇଛି। ଏହାର ପ୍ରଭାବରେ ରାଜ୍ୟର ବିଭିନ୍ନ ସ୍ଥାନରେ ଘଡ଼ଘଡ଼ି ସହ ବର୍ଷା ଲାଗି ରହିଛି। ଏବେ ଦେଖିବା ଖବର ନମ୍ବର 10। ଜବରଦଖଲ ଉଚ୍ଛେଦ ପାଇଁ ଏକ ନୂଆ ନିୟମ ଲାଗୁ କରିବାକୁ ଯାଉଛି ଭୁବନେଶ୍ୱର ମହାନଗର ନିଗମ। ଏଣିକି କର୍ପୋରେଟରଙ୍କ ବିନା ଅନୁମତିରେ ସହରରେ କୌଣସି ଜବରଦଖଲ ଉଚ୍ଛେଦ କାର୍ଯ୍ୟ ହୋଇପାରିବ ନାହିଁ। କର୍ପୋରେଟରଙ୍କ ପକ୍ଷରୁ ଏଭଳି ଦାବି ଆସିବା ପରେ ଏନେଇ ଆସନ୍ତା ବୈଠକରେ ପ୍ରସ୍ତାବ ପାରିତ ହେବାକୁ ଯାଉଛି। ପୂର୍ବରୁ କିଛି ରିପୋର୍ଟରଙ୍କ ଜବରଦଖଲ ଉଚ୍ଛେଦ ପ୍ରସଙ୍ଗରେ ଏଭଳି ଦାବି କରି ଆସିଥିଲେ। ଏନେଇ ପୂର୍ବ ବୈଠକରେ ଆଲୋଚନା ହୋଇଥିଲା, ତେବେ ପରବର୍ତ୍ତୀ ସମୟରେ ଅଫିସରଙ୍କ କାର୍ଯ୍ୟକୁ ନେଇ କର୍ପୋରେଟମାନେ ଅସନ୍ତୁଷ୍ଟ ହୋଇଥିବା ଦେଖାଯାଇଥିଲା। ଏବେ ଦେଖିବା ଖବର ନମ୍ବର 11। ନବରାତ୍ରୀ ଅଫର୍, ଶସ୍ତା ହେଲା ସୁନାରୂପା। ବର୍ତ୍ତମାନ ଦେଶରେ ନବରାତ୍ରୀ ଚାଲିଥିବା ବେଳେ ସୁନା ଓ ରୂପା ଦର ମଧ୍ୟ ଯଥେଷ୍ଟ ହ୍ରାସ ପାଇଛି। ଏହା ବ୍ୟତୀତ ଆନ୍ତର୍ଜାତୀୟ ବଜାରରେ ସୁନା ଓ ରୂପା ମୂଲ୍ୟ ମଧ୍ୟ ହ୍ରାସ ପାଇଛି, ଯାହା ଘରୋଇ ମୂଲ୍ୟ ଉପରେ ପ୍ରଭାବ ପକାଉଛି। ଆଜି ପୁଣି ସୁନା ଓ ରୂପା ସ୍ତରରେ ତଳକୁ ଖସିଛି, ଏହି ସେଗୁଡ଼ିକର ମୂଲ୍ୟ ହ୍ରାସ ପାଇଛି। ଆଜି ଫ୍ୟୁଚର ବଜାରରେ ମଲ୍ଟିମୋଡିଟି ଏକ୍ସଚେଞ୍ଜ ଉପରେ 10 ଗ୍ରାମ 24 କ୍ୟାରେଟ୍ ଶୁଦ୍ଧ ସୁନାର ମୂଲ୍ୟ 0.86 ହ୍ରାସ ପାଇ 49,190 ରହିଛି। ତେବେ ଆଜି ସକାଳୁ ବେପାର ମାନ୍ଦା ହେବାରୁ ଏହା ହ୍ରାସ ପାଇ 49,176 ଖସି ଆସିଥିଲା। ଏହାପରେ ଚାହିଦା ବୃଦ୍ଧି ପାଇବାରୁ ଏହା ତାର ପୂର୍ବ ରେଟ୍ ଅର୍ଥାତ 49,190 ଟଙ୍କାରେ ସ୍ଥିର ରହିଥିଲା। ଆସନ୍ତୁ ଏବେ ଦେଖିବା ଖବର ନମ୍ବର 12। ବୟକଟ୍ ଇଣ୍ଡିଆନ୍ ଆଇଡଲ୍ 13, ବିବାଦ ଘରରେ ରିଆଲିଟି ଶୋ ଇଣ୍ଡିଆନ୍ ଆଇଡଲ୍ 13। ସୋସିଆଲ ମିଡିଆରେ ବୟକଟ୍ ଦାବି ଟ୍ରେଣ୍ଡ ଜୋର ଧରିଛି। ମେକର୍ସ ଟପ୍ 15 କଣ୍ଟେଷ୍ଟାଣ୍ଟଙ୍କ ଲିଷ୍ଟକୁ ନେଇ ଜୋର ଧରିଛି ଦାବି। ଲିଷ୍ଟରେ ଅରୁଣାଚଳ ପ୍ରଦେଶ ରିତରିବାଙ୍କ ନାଁ ଦେଖିବା ପରେ ୟୁଜର୍ସ ଅଂଶତଂଶ ପ୍ରକାଶ କରିଛନ୍ତି। ଏହାପରେ ସୋସିଆଲ ମିଡିଆରେ ଇଣ୍ଡିଆନ୍ ଆଇଡଲ୍କୁ ବୟକଟ୍ କରିବାକୁ ଦାବି ଜୋର ଧରିଛି। ସୂଚନା ଥାଉ କି ଖତର୍କେ ଖିଲାଡ଼ି ପରେ ଏବେ ଇଣ୍ଡିଆନ୍ ଆଇଡଲ୍କୁ ନେଇ ବିବାଦ ଘନେଇଛି। ପୂର୍ବରୁ ଏହି ଶୋକୁ ଦର୍ଶକ ସ୍କ୍ରିପ୍ଟେଡ୍ ବୋଲି ଅଭିଯୋଗ କରୁଥିଲେ, ଏବେ ଏଥିରେ ଲାଗିଛି ମୋହର। ଏହାର କାରଣ ହେଉଛନ୍ତି 13ତମ ସିଜିନ୍ରେ ଅଡିସନ୍ ଦେଇଥିବା ରିତରିବେ। ଦାବି ହେଉଛି କି ଆଗରୁ ଟ୍ୟାଲେଣ୍ଟକୁ ଗୁରୁତ୍ୱ ଦିଆଯାଉଥିବା ବେଳେ ଏବେ କେବଳ ଟିଆର୍କୁ ଗୁରୁତ୍ୱ ଦିଆଯାଉଛି, ଫଳରେ ଏଥିରେ ଭାଗ ନେଇଥିବା ଅନେକ ସିଙ୍ଗର ନିଜର ଟ୍ୟାଲେଣ୍ଟ ଦେଖାଇବାକୁ ବଞ୍ଚିତ ହେଉଛନ୍ତି। ଖବର ନମ୍ବର 13। ବଢ଼ିବ କି ସୁଧ ଦର, କାଲିଠାରୁ ଆରମ୍ଭ ହେଉଛି RBI ବୈଠକ। ବଢ଼ୁଥିବା ଦର ବୃଦ୍ଧି ଏବଂ ଆମେରିକାରେ ସୁଧ ଦରରେ ବୃଦ୍ଧି ପରେ ଏବେ ଭାରତୀୟ ନିବେଶକ ଏବଂ ବଜାର ବିଶେଷଜ୍ଞ ନଜର ରିଜର୍ଭ ବ୍ୟାଙ୍କର ଆଗାମୀ ବୈଠକ ଉପରେ ରହିଛି। RBIର ମନିଟରିଂ ପଲିସ କମିଟରରେ ବୈଠକରୁ 28ରୁ 30 ସେପ୍ଟେମ୍ବର ପର୍ଯ୍ୟନ୍ତ ଚାଲିବ ଏବଂ ବୈଠକରେ ଶେଷ ଦିନ RBIର ରେପୋରେଟ୍ ଦରରେ ପରିବର୍ତ୍ତନ ଘୋଷଣା କରିପାରେ। ଏଭଳି ଅନୁମାନ କରାଯାଉଛି ଯେ ଦର ବୃଦ୍ଧି ଉପରେ ନିୟନ୍ତ୍ରଣ ପାଇଁ RBIର ସୁଧ ଦରରେ ବୃଦ୍ଧି କରିପାରେ। ଏବେ ଦେଖିବା ଖବର ନମ୍ବର 14। ୟୁଟ୍ୟୁବ୍ ନେଇ ଉପରେ ମୋଦିଙ୍କ ପାହାର, ମିଛ ଖବର ପ୍ରସାରଣ ଅଭିଯୋଗ କରି କେନ୍ଦ୍ର ସରକାର 10ଟି ୟୁଟ୍ୟୁବ୍ ଚ୍ୟାନେଲରେ ପ୍ରସାରିତ 45ଟି ଭିଡ଼ିଓର ପ୍ରସାରଣକୁ ବନ୍ଦ କରିଛନ୍ତି। ସମାଜର ବିବାଦ ସୃଷ୍ଟି କରିବା ପାଇଁ ରୀତିମତ ଷଡ଼ଯନ୍ତ୍ର ଚାଲିଛି ବୋଲି କହିଛନ୍ତି କେନ୍ଦ୍ର ସରକାର। ପ୍ରାୟ 1.5 କୋଟି ଲୋକ ବିବାଦୀୟ ଭିଡ଼ିଓକୁ ଦେଖିବାକୁ କହିଛି ଭାରତର ଗୁପ୍ତଚର ବିଭାଗ। ଏ ସମ୍ପର୍କରେ କେନ୍ଦ୍ର ସୂଚନା ପ୍ରସାରଣ ମନ୍ତ୍ରୀ ଅନୁରାଗ ଠାକୁର କହିଛନ୍ତି ଯେ ବିବାଦୀୟ ଭିଡ଼ିଓ କାରଣରୁ ପଡ଼ୋଶୀ ଦେଶ ସହ ଭାରତରେ କୂଟନୈତିକ ସମ୍ପର୍କ କ୍ଷତିଗ୍ରସ୍ତ ହେବାର ଆଶଙ୍କା କରାଯାଇଥିଲା। ଦେଶର ହିତ ଦୃଷ୍ଟିରୁ ଆଗାମୀ ଦିନରେ ଏହି ପ୍ରକ୍ରିୟା ଜାରି ରଖାଯିବ। ଏବେ ଦେଖିବା ଖବର ନମ୍ବର 14। ନକଲି କାରବାର ରାଜ୍ୟରେ ଅହେତୁକ ଭାବେ ବୃଦ୍ଧି ପାଇଛି, ଏନେଇ ଆକ୍ସନ ମୋଡ଼କୁ ଆସିଛନ୍ତି ରାଜ୍ୟ ସରକାର।
ଏହାକୁ ରୋକିବା ପାଇଁ ରାଜ୍ୟ ସରକାର ଏବେ ପ୍ରତ୍ୟେକ ଜିଲ୍ଲାରେ ଫୋନ୍ ନମ୍ବର ଜାରି କରିବେ। ସୂଚନାଦାତା ନିଜର ନାମ ଗୋପନ ରଖି କୌଣସି ସୂଚନା ଦେଇପାରିବେ। ଜନସାଧାରଣଙ୍କୁ ଅବଗତି ନିମନ୍ତେ ଏନେଇ ଖୁବ୍ ଶୀଘ୍ର ଗଣମାଧ୍ୟମରେ ବିଜ୍ଞାପନ ଜାରି କରାଯିବ। ରାଜ୍ୟ ଡ୍ରଗ୍ କଣ୍ଟ୍ରୋଲର ନିର୍ଦ୍ଦେଶାଳୟରେ ଏକ ବଡ଼ ପଦକ୍ଷେପ ନେବାକୁ ଯାଉଛି। ସୂଚନା ମୁତାବକ ଏନେଇ ନିର୍ଦ୍ଦେଶାଳୟ ପକ୍ଷରୁ ସମସ୍ତ ସ୍ୱୀକୃତିପ୍ରାପ୍ତ କମ୍ପାନୀ ପାଖକୁ ଚିଠି ଲେଖାଯାଇଛି। ଏବେ ଦେଖିବା ଖବର ନମ୍ବର 15। ଭାରତୀୟ ମୁଦ୍ରାର ଆନ୍ତର୍ଜାତିକ ମୂଲ୍ୟ ଖସିଲା। ଆମେରିକାରେ ଡଲାର ତୁଳନାରେ ଭାରତୀୟ ମୁଦ୍ରା ବିନିମୟର ହାର କମିଯାଇଛି। ସୋମବାର ସନ୍ଧ୍ୟା ସୁଦ୍ଧା ଡଲାର ତୁଳନାରେ ଭାରତୀୟ ମୁଦ୍ରା ବିନିମୟ ହାର 81.67 ପଇସାକୁ ଛୁଇଁଛି। ବିଗତ ବିନିମୟ ତୁଳନାରେ 58 ପଇସା ଖସିଯାଇଛି, ଫଳରେ ନିବେଶକଙ୍କୁ ବହୁ କ୍ଷତି ସହିବାକୁ ପଡ଼ିଛି। ଏବେ ଦେଖିବା ଖବର ନମ୍ବର 16। ହ୍ୱାଟ୍ସଆପ୍ ଏହାର ବ୍ୟବହାରକାରୀମାନଙ୍କୁ ସର୍ବଦା କିଛି ନୂଆ ସେବା ଓ ସୁବିଧା ପ୍ରଦାନ କରିବାକୁ ଉଦ୍ୟମ କରୁଛି। ଏହି କ୍ରମରେ କମ୍ପାନୀ ପକ୍ଷରୁ କଲିଂ ଓ ଗ୍ରୁପ୍ ଭିଡ଼ିଓ କଲ୍ରେ ପରୀକ୍ଷଣ କରାଯାଉଛି, ଯାହା ଖୁବ୍ ଶୀଘ୍ର ଲୋକମାନଙ୍କର ବ୍ୟବହାର ପାଇଁ ଉପଲବ୍ଧ ହେବ। ଲୋକମାନେ ହ୍ୱାଟ୍ସଆପ୍ ଜରିଆରେ କଲିଂ ପଠାଇ ପାରିବେ, ଯାହାକୁ ଖୋଲି ଲୋକମାନେ ଏକ ନିର୍ଦ୍ଦିଷ୍ଟ କଲ୍ରେ ଯୋଡ଼ି ହୋଇପାରିବେ। କଲ୍ ବର୍ଗରେ କଲିଂ ବିକଳ୍ପ ଉପଲବ୍ଧ ହେବ। ଏବେ ଦେଖିବା ଖବର ନମ୍ବର 17। 2 ମାସ ପରେ ସରିଲା ସିଞ୍ଜୋଙ୍କ ଶେଷକୃତ୍ୟ, ଅନ୍ତିମ ବିଦାୟ ଦେଲେ ମୋଦି। ଟୋକିଓରେ ଜାପାନର ପୂର୍ବତନ ପ୍ରଧାନମନ୍ତ୍ରୀ ସିଞ୍ଜୋ ଆବେଙ୍ଗ ରାଷ୍ଟ୍ରୀୟ ଅନ୍ତିମ ସଂସ୍କାର କରାଯାଇଛି। ମୃତ୍ୟୁର 2 ମାସ ପରେ ସିରିଜ୍ ତାଙ୍କ ଶେଷକୃତ୍ୟ। ଏଥିରେ ଭାରତ ପକ୍ଷରୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଯୋଗ ଦେଇଥିଲେ। ସିଞ୍ଜୋଙ୍କୁ ଶ୍ରଦ୍ଧାଞ୍ଜଳି ଦେବା ସହ ତାଙ୍କୁ ଅନ୍ତିମ ବିଦାୟ ଦେଇଥିଲେ ମୋଦି।